ଆପଣ ଦେଖୁଥିବେ ପ୍ରଜ୍ଞାନ ବ୍ରୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଯେ କାଲି ରାତିରେ ଯେ ମେଘ ହେଇଥିଲା ମୁଁ ଦେଖାଉଛି ରହିଥାଉ। ଦେଖିପାରୁଥିବେ କେମିତି ସମୁଦ୍ର ପାଣି ପୁରାପୁରି ଆମ ଗାଁକୁ ଚାଲି ଆସିଛି। ପୁରା ସମୁଦ୍ର ପାଣି ବହୁତ ଆସେ। ସେଇଠି ଦେଖନ୍ତୁ ଏଇ ସମୁଦ୍ରଟା ଆମର ପାଖର ନା। ସେ ଯେ ଦେଖାଉଛି ସମୁଦ୍ର ପାଣି ଦେଖିପାରୁଥିବେ। ଆମେ ସବୁ ଆସିଥିଲେ ଦେଖିବାକୁ ମାଛ ଧରିବାକୁ। ବହୁତ ପାଣି ଦେଖିପାରୁଥିବେ। ସମୁଦ୍ରର ଭାଇମାନେ ଦେଖିପାରୁଥିବେ ଯେଟାର ନାଗଜାତି ସବୁ ରହୁଛନ୍ତି। ନାଗଜାତି ରହୁଛନ୍ତି, ନାଗରାଜି ଅନୁକୁଟି ନାଗରାଜ ଏଇଟାର ଅଛନ୍ତି। ଏଇଟା ବୁଡ଼ିଗଲା ମାତ୍ର ସମସ୍ତେ ମରିଯିବ। ଏଇ ନାଗ ମାରିଗଲାଣି ଏଠି କେର ପାଣି ଚାଲୁଥିବେ ଦେଖିପାରୁଥିବେ। ଏଠି ଆପଣଙ୍କ ନାଗଜାତି କି କ'ଣ କରୁଛନ୍ତି? ଓ ଖୋକନ୍ଦା ଆଉ ଏଠି ନାଗଜାତି ଅଛନ୍ତି, ତମେ ସେଠି କିସ କରୁଛ? ସେ କ'ଣ ଭାଷା କହୁଛନ୍ତି। ଆଉ ଏଇ ପୋଲଟା ଦେଖିପାରୁଥିବେ ଏଇଟା ହୀରାକୁଦ ବନ୍ଧ। ଏଇଟା ତିଆରି ହବ ଏଇ ଭାଇଲା ନାଗ। ଆଉ ଇଏ ତ ଆମର ଆଉ କ'ଣ କହିବେ? ଗାଁଟା ବୁଡ଼ିଗଲାଣି। କରିବା ପଞ୍ଚାୟତ ବସେଇତେ ପଡ଼ିବ। ଆଉ ପଞ୍ଚାୟତ ବସିବାକୁ ପଡ଼ିବ। ଆଉ ଆପଣମାନେ ତ ଦେଖିଥିବେ ଆମ ଗାଁକୁ। ଆମର ଗୋଟେ ଛୋଟିଆ ଗାଁ, ଏଇଟା ପୁରା ବୁଡ଼ିଗଲାଣି। ହଁ ଛଚିନା ଗାଁ ଗୋଟେ ଛୋଟିଆ ଗାଁ। ଆପଣମାନେ ତ ଶୁଣି ନଥିବେ କେବେ ଏରକ ଗାଁ। ଛଚିନା ଗ୍ରାମ ଆମର। ମୁଁ ଆଣିକି ଦେଖିଛି ନା ସକାଳୁ ତମେ ଆସିଲଣି। ମୁଁ ଆସିଥିଲି ପୁରା ଭାବାଲ ପାଣି ଏଗୁଡ଼ା ବୁଡ଼ି ଯାଇଥିଲା। ଆଉ ଆମ ଗାଈ ସବୁ ପଡ଼ିଆରେ ବନ୍ଧା ନହେଇକି କେଇଠି ବନ୍ଧା ହେଇଛନ୍ତି ଦେଖିପାରୁଥିବେ। ରାସ୍ତା କଡ଼ରେ ଗାଡ଼ି ମଟର ଯିଏ ବହୁତ ଅସୁବିଧା ହେଉଥିବ। ଏଇଠି ଆଜି ଗାଈ ସବୁ ଟେରା ମେଲେଇଲେ। ଗାଡ଼ିବାଲାକୁ ଛାଡ଼ିବେନି, ପଇସା ଦେଲେ ଛାଡ଼ିବେ, ନହେଲେ ନାହିଁ। 5 ଟଙ୍କା ନାଚନେ କା ପଇସା ଲାଗି କିଆ। ଏଇଟାର ଅଛି ଚିତଳ ମାଛ। ଏଇଟାର ଯିଏ ଧରିବେ ଟିକେ ଆସିବ, ଆମେ ବି ଧରିବା ମିଶିକି ଚିତଳ ମାଛଟା। ଗୋଟେ ବନ୍ଧ ତିଆରି ଆଉ ଟେକି ହେବନି। ଆଉ ଏଇଟା ଆମ ଛୋଟିଆ ମନ୍ଦିର ଗୋଟେ ଦେଖିପାରୁଥିବେ। ଭିତରୁ ଯାଇକି କରିବା, ଭିତରେ ସେଠି ବୁଡ଼ିଯିବା ପାଣି। ଆଉ ପାଣି ଆଉ ବଣ ଦେଖିପାରୁଥିବେ ଚଢ଼େଇ ମଢ଼େଇ ସବୁ ଗାଁ ଆଡ଼େ ଗଲେଣି, ତାଙ୍କ ଦେଖା ଦର୍ଶନ